ଏବେ ଆମେ ପହଞ୍ଚିଗଲୁ ତିରୁପତିରେ। ଭିତରକୁ ଯାଇ କ'ଣ କେମିତି ଅଛି ସବୁ ଡିଟେଲ୍ସ ଦେଖେଇବୁ। ସେ ଯାଏଁ ୱେଟ୍ କରନ୍ତୁ। ଜୟ ଜଗନ୍ନାଥ। ଏଇଠି ନିଜେ ନଡ଼ିଆ ବାଡ଼େଇବ, ଯେମିତି ଆମ ଓଡ଼ିଶାରେ ହୁଏ କି ବ୍ରାହ୍ମଣ ମାନେ ନଡ଼ିଆ ବାଡ଼ାନ୍ତି କି ସେଠି ଭୋଗ କରନ୍ତି। ଏଠି ନିଜେ ନଡ଼ିଆ ବାଡ଼େଇବାକୁ ପଡ଼ିବ। କର୍ଣ୍ଣାଟକ ଏଠି ବହୁତ ମନ୍ଦିର ଅଛି, ଯୋଉ ଜାଗା ନିଜେ ନଡ଼ିଆ ବାଡ଼େଇବ, ନିଜେ ପୂଜା କରିବ। ଆଗକୁ ଦେଖନ୍ତୁ, ଆଗକୁ ଆହୁରି ଅଛି, ନିଜେ କେମିତି ପୂଜା କରିବ, କ'ଣ କରିବ, ପୁରା ଡିଟେଲ ଭିଡ଼ିଓରେ ଅଛି। ଜମା ବି ସ୍କିପ୍ କରନ୍ତୁନି। ଦେଖନ୍ତୁ, ଯିଏ ବି ଯାହା ଭୋଗ ଆଣିଥିବେ, ନଡ଼ିଆ କଦଳୀ ଯିଏ ବି ଯାହା ଆଣିଥିବେ ଏଇଠି ହିଁ ଭୋଗ କରିବାକୁ ପଡ଼ିବ। ନିଜେ ହିଁ ଭୋଗ କରିବେ, କାହିଁକିନା ଭିତରେ ବହୁତ ଭିଡ଼ ହେଉଛି, ଯେଉଁଥିପାଇଁ ସମସ୍ତେ ଭୋଗ କରିବା ସମ୍ଭବ ହେଉନି। ବୋଧେ ସେଇଥିପାଇଁ ହେଇଛି, ମୁଁ ତ ଡିଟେଲ ଜାଣି ନାହିଁ। ଫିର ବି ଡାଉଟ୍ ହେଉଛି କି ହଁ ସେଇଥିପାଇଁ ହେଉଥିବ, କାହିଁକିନା ବହୁତ ଲୋକ ଆସୁଛନ୍ତି ଏଠିକି। ଆଉ ଭିତରରେ କେତେ ଭିଡ଼ ହେଉଛି, କ୍ୟାମେରା ଆଲାଉ ନାହିଁ, ନହେଲେ କ୍ୟାମେରା ଆଲାଉ ଥିଲେ ମୁଁ ଡିଟେଲ ବି ଦେଖେଇଥାନ୍ତି। ବହୁତ ଲୋକ ହେଉଛନ୍ତି ଏଠି। ଚିକୁ ତିରୁପତି ଏଠିକାର ନାଁ ଏଇଥିପାଇଁ ଦିଆଯାଇଛି, କାହିଁକିନା ଚିକୁ ମାନେ ବାଙ୍ଗାଲୋରରେ ଛୋଟ କୁ ଚିକୁ, ଯୋଉଠି ତିରୁପତି ବାଲାଜୀ ବଡ଼ ମନ୍ଦିର, ଇଏ ଛୋଟ ମନ୍ଦିର, ସେଥିପାଇଁ ଚିକ ତିରୁପତି। ଏଇଠି ରୋଷେଇ ହେଉଛି, ଲୋକମାନ ଅନ୍ନ ପାଇଁ ରୋଷେଇ କରାହେଉଛି, ଲୋକମାନଙ୍କୁ ଦିଆଯିବ ଖାଇବା ପାଇଁ। ଖାଇବା ଦିଆ ବି ଚାଲିଛି, ଆପଣ ଦେଖିପାରୁଥିବେ, କ୍ଲିୟର ଆସୁନି କ୍ୟାମେରାରେ। ଆଉ ଏଠି ଲଡ଼ୁ ଦିଆ ଚାଲିଛି, ଆଉ ପ୍ରସାଦ ବି ଦିଆ ଚାଲିଛି। এটা হচ্ছে মন্দিরের ব্যাক সাইডটা, দেখন্তু কেতে সুন্দর ହେଇଛି, ପୁରା ଗୋଲ୍ଡେନ କଲର ହେଇଛି। ପୁରା ଜୁମ୍ କରି ଦେଖନ୍ତୁ ମନ୍ଦିରର ବ୍ୟାକ୍ ସାଇଡଟା, ଯୋଉଠି ଲୋକମାନେ ଆସିକି ଲାଇନରେ ଠିଆ ହଉଛନ୍ତି। କେତେ ଲାଇନ, ବହୁତ ଲୋକ ହଉଛନ୍ତି ଏଠି। ଛୋଟଟେ ତ ଆହୁରି ଅଧିକ ଲୋକ ହଉଛନ୍ତି।
ଏଠି ଠାକୁର ପୂଜା ପାଇଁ ଯିଏ ବି ଯାହା ବି ଚାହିଁବେ, ଘଣ୍ଟି କଳସ ଯିଏ ଯାହା ବି ଚାହିଁବେ ନେଇକି ଆସିପାରିବେ। ଏଠି ଛୋଟ ଛୁଆଙ୍କ ଖେଳନା ବି ଅଛି, ବହୁତ ପ୍ରକାର ଖେଳନା ଅଛି। ଆମେ ତ ନେଇକି ଆସିଲା ବେଳେ ଅବଶ୍ୟ ଭିଡ଼ିଓରେ ନାହିଁ, କିନ୍ତୁ ଆପଣ ଗଲେ ନିଶ୍ଚୟ ବହୁତ ଭେରାଇଟିର ଜିନିଷ ମିଳିବ ଯୋଉଗୁଡ଼ା ଛୋଟ ଛୁଆଙ୍କୁ ଭଲ ଲାଗେ। ନିଶ୍ଚୟ ଯାଆନ୍ତୁ, ନିଶ୍ଚୟ ନେଇକି ଆସନ୍ତୁ। ଏଠି ଦେଖନ୍ତୁ ହରେକ ମାଲ 20 ଟଙ୍କା, ମାନେ ବାଙ୍ଗାଲୋର ମୁଁ ଫାଷ୍ଟ ଟାଇମ୍ ଦେଖିଲି। ଯୋଉଟା ଓଡ଼ିଶାରେ ତ ବହୁତ ଜାଗାରେ ଥାଏ, ହରେକ ମାଲ 20 ଟଙ୍କା, 5 ଟଙ୍କା, 10 ଟଙ୍କା। ବାଙ୍ଗାଲୋରରେ ଫାଷ୍ଟ ଟାଇମ୍ ପାଇଁ ଦେଖିଲି ଯେ ହରେକ ମାଲ 20 ଟଙ୍କା। ତା ଆଗକୁ ଅଛି ହରେକ ମାଲ 130 ଟଙ୍କା ଏମିତି। ଏ ଦେଖିପାରୁଛ 130 ଟଙ୍କା। ଏଇଟା ମନ୍ଦିର ବାହାରର ଭିଉଟା, ଦେଖିବେ କେତେ ସୁନ୍ଦର ଜାଗା, କେତେ ଶାନ୍ତି ଜାଗା। କାରଣ ପୁରା କର୍ଣ୍ଣାଟକରେ ବାଙ୍ଗାଲୋର ପୁରା ଗାଁ ଭିତରେ ହେଇଛି, ପୁରା ଶାନ୍ତି ଜାଗା, ପୁରା ଗାଁ ଏରିଆ, ବହୁତ ସୁନ୍ଦର ଲାଗିଲା। ବର୍ଷା ଆସିଲାଣି, ସେଥିପାଇଁ ବ୍ୟସ୍ତ ହଉଛି ଜଲ୍ଦି ଯିବା ପାଇଁ। ନା ଯିବାକୁ ମୋର ବ୍ୟସ୍ତ ହବାର ନାହିଁ, ଟ୍ରାଫିକ ଜାମ୍, ସେଥିପାଇଁ ଆମେ ଯାଉଛୁ, ପୁରା ଫୁଲ୍ ଭିଡ଼ିଓ ଅପଲୋଡ଼ ହବ। ଆସୁଥିଲୁ ରାସ୍ତାରେ ଦେଖନ୍ତୁ ଆଖୁ ରସ ପିଇବା ପାଇଁ ସେ କହିଲା, ତ ବହୁତ ଭଲ ଜାଗାରେ ବି ଆଖୁ ରସ ହେଇଛି, ପୁରା ଗାଁ ଭଳିଆ, ଗାଁର ଫିଲିଙ୍ଗସ୍ ଆସିବ ପିଇଲେ। ଆଉ ବାହାରକୁ ଯାଇକି କୋଲ୍ଡ ଡ୍ରିଙ୍କସ୍ ଏସବୁ ପିଇକି ଦେହ ଖରାପ କରିବା ଅପେକ୍ଷା ଆଖୁ ରସ ପିଇଲେ ଦେହ ପାଇଁ ବହୁତ ଭଲ, ଯୋଉଟା କି ପେଟ ବି ଥଣ୍ଡା ରହିବ, ଦେହ ପାଇଁ ବି ଭଲ। ସେଥିପାଇଁ ଆମେ ଆଖୁ ରସ ହିଁ ପିଇଲୁ। ବହୁତ ଦିନ ପରେ ଏସବୁ ବିଲରେ ଚାଷ ଦେଖିକି ଆମ ଗାଁର ମୋ କଥା ମନେ ପଡିଗଲା, କି ଗାଁରେ ବି ଏମିତି ବହୁତ ଚାଷ ହୁଏ, ଯୋଉଟା କି ଶୀତରେ ତ ଦେଖିବାକୁ ମିଳୁନି, କିନ୍ତୁ ସେ ଏରିଆରେ ଏମିତି ସବୁ ବହୁତ ଏରିଆ ଦେଖିବେ ଯୋଉଟା କି ନିଜେ ଚାଷ କରି। ଛୋଟିଆ ପୋଖରୀ ଭଳିଆ ଗୋଟେ, ଯୋଉଠି କି ବହୁତ ଆମର ମାନେ ପାଣି ଅଛି, କଇଁ ଫୁଲ ଟାଇପ ର ଫୁଲ ତ ଫୁଟେନି, ଗଛ ଅଛି ଦେଖିପାରୁଥିବେ। ବର୍ଷା ଯୋଉ ହେଇଛି ସେଠି ପାଣି ବି ବହୁତ ଅଛି। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ନେକ୍ସଟ ବହୁତ ଭଲ ଭଲ ଭିଡ଼ିଓ ଆସିବ, ଯୋଉଟାକି ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓରେ କିଛି ବି ପ୍ରୋବ୍ଲେମ୍ ଥାଏ, କିଛି ମିଷ୍ଟେକ୍ ଥାଏ, କମେଣ୍ଟ ମାଧ୍ୟମରେ